ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ବାଂଲାଦେଶ ବିପକ୍ଷରେ ଖେଳିଥିବା ପ୍ରଥମ ମ୍ୟାଚ୍କୁ ଭାରତ 6 ୱିକେଟରେ ଜିତି ନେଇଛି। ଯଦିଓ ଭାରତ ବିଜୟ ହାସଲ କରିଛି, ମାତ୍ର ଭାରତର କିଛି ତ୍ରୁଟି ଦେଖିବାକୁ ମିଳିଯାଇଛି, ଯାହାକୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ସୁଧାରିବାକୁ ହେବ। ଆସନ୍ତା 23 ତାରିଖରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଯଦି ପାକିସ୍ତାନ ବିପକ୍ଷରେ ଭୁଲ ରିପିଟ୍ କରେ, ତେବେ ଦଳକୁ ବହୁତ ମହଙ୍ଗା ପଡ଼ିବ। ତେବେ ଜାଣନ୍ତୁ କ'ଣ ସେଇ ଭୁଲ ରହିଛି। ଖରାପ ଫିଲ୍ଡିଂ ପଡ଼ିପାରେ ମହଙ୍ଗା। ବାଂଲାଦେଶ ବିପକ୍ଷରେ ବିଜୟ ହୋଇଥିଲେ ସୁଦ୍ଧା ଦଳର ଖରାପ ଫିଲ୍ଡିଂ ଦେଖିବାକୁ ମିଳିଥିଲା। ବାଂଲାଦେଶ ବିପକ୍ଷରେ ଭାରତ ଦୁଇଟି ସହଜ କ୍ୟାଚ୍ ମିସ୍ କରିଥିଲା। ଯେପରିକି ରୋହିତ କ୍ୟାଚ୍ ଡ୍ରପ୍ ପାଇଁ ଅକ୍ଷରଙ୍କ ହାଟ୍ରିକ୍ ମିସ୍ ହୋଇଥିଲା, ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏକ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ। ଭାରତୀୟ ଦଳରେ ଉନ୍ନତି ଫିଲ୍ଡିଂ ରହିଛି, ତଥାପି ଦଳରେ ଏ ଦିଗରେ ସଜାଗ ରହିବାକୁ ପଡ଼ିବ। ପାକିସ୍ତାନ ବିପକ୍ଷରେ ଭାରତକୁ ଏହି ତ୍ରୁଟି ସୁଧାରିବାକୁ ହେବ। ଯଦି ଏହି ଭୁଲ ରିପିଟ୍ ହୁଏ, ତେବେ ଦଳକୁ ବହୁତ ମହଙ୍ଗା ପଡ଼ିପାରେ। ଦ୍ୱିତୀୟରେ, ମଧ୍ୟଭାଗରେ ଖରାପ ବୋଲିଂ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପ୍ରଥମ ଓଭରରେ ହିଁ ମହମ୍ମଦ ସାମି ୱିକେଟ୍ ହାସଲ କରିଥିଲେ। ହର୍ଷିତ ରାଣା ଦ୍ୱିତୀୟ ଓଭରରେ ଆଉ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। 35 ରନ୍ରେ ପାଞ୍ଚଟି ୱିକେଟ୍ ହାସଲ କରିଥିଲା ଟିମ୍ ଇଣ୍ଡିଆର ବୋଲର। ଏହାପରେ ବି ବାଂଲାଦେଶ 228 ରନ୍ କରିଥିଲା। ଜାକିର ଓ ତୋହିଦ ହୃଦୟ ଷଷ୍ଠ ୱିକେଟ୍ରେ 154 ରନ୍ର ଶାନଦାର ଭାଗିଦାରୀ କରିଥିଲେ। ନମ୍ବର 3, ଯଦି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼େ, ଅନେକ ସମୟରେ ଦେଖିବାକୁ ମିଳିଛି କି ଭାରତ ଟାର୍ଗେଟ୍ ପିଛା କରି ବିଜୟୀ ହୋଇଛି। ଅର୍ଥାତ୍ ପ୍ରଥମ ବୋଲିଂ କରିବା ଦଳ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ଦୁବାଇ ଗ୍ରାଉଣ୍ଡରେ କାକର ପଡ଼ିଥିବାରୁ ଦ୍ୱିତୀୟ ଭାଗରେ ବ୍ୟାଟିଂ କରିବା କଷ୍ଟକର ହୋଇପାରେ। ଏ ଦିଗରେ ଭାରତକୁ ଧ୍ୟାନ ଦେବାକୁ ହେବ। ମାତ୍ର ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ପାଇଁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଏହି ପିଚ୍ ଧୀମା ହେବ, ସ୍ପିନରକୁ ସୁହାଇବ। ପ୍ରଥମ ବ୍ୟାଟିଂ କରିବା ଦଳକୁ ପିଚ୍ ସହାୟକ ହେବ ନାହିଁ। ଯଦି ଭାରତ ପ୍ରଥମ ବ୍ୟାଟିଂ କରେ, ତେବେ ବଡ଼ ସ୍କୋର କରିପାରିବ ନାହିଁ। ନମ୍ବର 3, ପାକିସ୍ତାନ ବିପକ୍ଷରେ ଅପରିବର୍ତ୍ତିତ ରହିବ ଭାରତୀୟ ସ୍କ୍ୱାଡ୍। ଦୁବାଇ ମଇଦାନରେ ଭାରତ ବିପକ୍ଷରେ ପାକିସ୍ତାନକୁ ଜଗି ରଖି ଖେଳିବାକୁ ହେବ, କାରଣ ସେଠାରେ ଭାରତ ଦିନିକିଆରେ ବିଲକୁଲ ପରାସ୍ତ ହୋଇନାହିଁ। ଦିନିକିଆରେ ସେଠାରେ ଟିମ୍ ଇଣ୍ଡିଆର ରେକର୍ଡ ଭଲ ରହିଛି, ଯାହା ପାକିସ୍ତାନ ସମେତ ଅନେକ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ବାଂଲାଦେଶ ବିପକ୍ଷରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନୀ ଭଲ ଥିଲା, ତେଣୁ ଭାରତ ସ୍କ୍ୱାଡ୍ରେ ରିଷଭ ପନ୍ତଙ୍କୁ ସାମିଲ କରା ନଯାଇପାରେ। ତେଣୁ ପାକିସ୍ତାନ ବିପକ୍ଷରେ ଭାରତର ସ୍କ୍ୱାଡ୍ ଅପରିବର୍ତ୍ତିତ ରହିବ।